ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ବ୍ଲଗ୍ରେ। ଆଜି ଆପଣମାନେ ଦେଖିପାରିବେ ଆକ୍ୱାରିୟମ୍। ଦେଖନ୍ତୁ, ମାଛମାନେ ଏଠାରେ କେତେ ସୁନ୍ଦର ବାଗେ ଖେଳୁଛନ୍ତି। ଆଉ ମୁଁ ଗରମ ଗରମ ପାଗକୁ ପଖାଳ ରେସିପି ଆପଣମାନଙ୍କୁ ଦେଖେଇବି, ତାହା କେମିତି ଚୁଲିରେ ଜହ୍ନି ପୋଡ଼ିକି ଆମେ ପଖାଳ ସହିତ ଏନ୍ଜୟ କରୁଛୁ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆକ୍ୱାରିୟମଟା କେତେ ସୁନ୍ଦର ଅଛି ଆଉ ମାଛମାନେ ତା ଭିତରେ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ତା ଭିତରେ ଲାଇଟ୍ ଜଳୁଛି, ପାଣି ବି ହେଉଛି। ଦେଖନ୍ତୁ, ମାଛମାନେ କେମିତି ତା ଭିତରେ ଖେଳିକି ମଜା ନେଉଛନ୍ତି। ଆମର ଗୋଟେ ଲାଇଟ୍ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ମୋର ନ୍ୟୁ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ please, please, please like, share, subscribe ନିଶ୍ଚିନ୍ତ ଭାବରେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଭଳି ଭିଡ଼ିଓ ଆପଣମାନଙ୍କୁ ଦେଲେ ଆପଣମାନଙ୍କୁ ଭଲ ଲାଗିବ। ଲାଇଟ୍ ଦେଇଦେବା। ଆରେ, ଚଢ଼ା। ମାଛ ଏଇଠି ଥୁଆଇଛି, ଏଇଠି ଥୁଆଇଛି, ଏଇଠି ଯାଉଛି ଆଉ। ଆମେ ଏବେ ପଖାଳ ଭାତ ଖାଇବା ପାଇଁ ଶାଗ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଆପଣମାନଙ୍କୁ ମୁଁ ଥରେ ମୋ ବାଡ଼ି ବିଷୟରେ ଦେଖେଇଥିଲି। ସେଇ ବାଡ଼ିରୁ ଲେଉଟିଆ ଶାଗ ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି। ଆମେ ଏବେ ଲେଉଟିଆ ଶାଗ ତୋଳିକି ଆଣିବା। ବାରି ସାରା ତ ବହୁତ ସୁନ୍ଦର ଭାବେ ଶାଗ ମାଡ଼ି ଯାଇଛି। ଆପଣମାନଙ୍କୁ ମୁଁ କ୍ୟାମେରା ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି, ଲେଉଟିଆ ଶାଗ। ଶାଗ ଆଣିବା ପରେ ଆମେ ତାକୁ ଭଲ ଆଗେ ଧୋଇକି ରସୁଣ ଛୁଙ୍କ ଦେଇକି ଭାଜି ଦେଇଥିଲି। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, ସେଥିପାଇଁ ସରି। ପଖାଳ ସହିତ ଆମେ ଶାଗ ଭଜା ଆଉ ପଣସ ତୁ ଯା ଗାଧା, ମତେ ହଇରାଣ ଦେଇକି କରନା। ଭଜା ହେବ, ତା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ଏଥିରେ ମୁଁ କିଛି କିଛି ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ପ୍ରପର୍ ରେସିପି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣଙ୍କୁ ପ୍ରପର୍ ରେସିପି ସହିତ ଦେଖେଇବି। ଶାଗ ଭଜା ଆମର ହେଇ ଆସିଲାଣି। ଆମର ଚୁଲିରେ ରୋଷେଇ ହେଉଛି। ଯାହାକୁ ଚୁଲି ରୋଷେଇ ପସନ୍ଦ, ତାହା ବି ମଧ୍ୟ କମେଣ୍ଟ କରିକି ଜଣେଇବେ। ଆଉ ଚୁଲିରେ ତ ଶାଗ ଭଜା ଆଉ ପୋଡ଼ାପୋଡ଼ି ତ ହେଲେ ଖାଇବାଟା ତ ତା'ର ଦ୍ୱିଗୁଣ ସ୍ୱାଦ ବଢ଼ିଯାଇଥାଏ ନା। ଆମର ବି ଆଜି କାଞ୍ଜି ହେବ। ସେଥିପାଇଁ ଯେଉଁ କାଞ୍ଜିଟା କ'ଣ ନା, ପଖାଳର ଭାତକୁ 2 ଦିନ ଖଣ୍ଡେ ରଖିକି ତା'ର ତୋରାଣି ସହିତ ଇଏ କରି ତାକୁ ପ୍ରସ୍ତୁତ କରାଯାଇଥାଏ। ତାକୁ ଫୁଟିଆ ହେଇକି ରହିଯାଇଛି। ଦେଖନ୍ତୁ, ଆମର ଏଇ ଡେକ୍ଚିରେ କାଞ୍ଜି କିପରି ଭାବେ ପ୍ରସ୍ତୁତ ହେଇଯାଇଛି। ଆଉ ଖାଲି ଛୁଙ୍କ ମରା ହେବ ରସୁଣ ଏବଂ ଭୃଷଙ୍ଗ ପତ୍ର ସହିତ। ଏପଟେ ପଣସ କଠା ଆଉ ଆଳୁ ମଞ୍ଜିକି ସିଝିଆ ହେଇକି ରହିଯାଇଥିଲା, ତାକୁ ଭଜା ହେଇଯାଉଛି। ତା ଦେହରେ ସୋରିଷ ମସଲା ଦେଇକି ଭଜା ହେବ। ଶାଗ ଭଜା ରେଡ଼ି। ଏପଟେ ପଣସ କଠା ଆଳୁ ଭଜା ମଧ୍ୟ ରେଡ଼ି ହେଇ ଆସିଲାଣି ଧୀରେ ଧୀରେ। ଏଥର ପଖାଳ ଭାତର ମଜା ନେବା। ଭଜା ଆମର ହେଇଯାଇଛି। ତାପରେ ଜହ୍ନି ପୋଡ଼ା ହେଉଛି। ଦେଖନ୍ତୁ, ଜହ୍ନି କିପରି ଭାବରେ ପୋଡ଼ା ହେଉଛି। ଲୁହା ସାହାଯ୍ୟରେ ତାକୁ ପୋଡ଼ିକି ଚୁଲିରେ ଦେଖିଆ ହେଇଛି ଏବଂ ଏପଟେ ପଖାଳ ବି ପ୍ରସ୍ତୁତ ହେଇଯାଇଛି। ସଜ ପଖାଳକୁ ଜହ୍ନି ପୋଡ଼ା, ତା ଦେହରେ ରସୁଣ କଞ୍ଚା ଲଙ୍କା ତ ଖାଇଲେ ତା'ର ଖାଇବାର ସ୍ୱାଦ ହିଁ ତା'ର ଦ୍ୱିଗୁଣା ବଢ଼ିଯାଇଥାଏ। ଗରମ ପାଗକୁ ପଖାଳ, ଜହ୍ନି ପୋଡ଼ା, ଜହ୍ନି ପୋଡ଼ାରେ ଲଙ୍କା, ସୋରିଷ ତେଲ, ରସୁଣ, ପିଆଜ ଚକଟା ହେଇଥିବ ପାଗ, ତା'ର ଖାଇବା ୟମ୍ ୟମ୍। ମିକ୍ସଚର, ଶାଗ ଭଜା, ପଣସ କଠା ମଞ୍ଜି ଭଜା। ଯଦି ଆପଣମାନଙ୍କୁ କେମିତି।